ବର୍ତ୍ତମାନ ସମୟରେ ଦେଖୁଥିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ଜଗନ୍ନାଥ କଲୋନୀର କନ୍ୟା ମାତା ଘରେ ବା ନନ୍ଦପଡ଼ାର ବମ୍ ବରାଡ଼ ବାଲୁକେଶ୍ୱର ବାବାଙ୍କ କନ୍ୟା ଘରେ ବର୍ତ୍ତମାନ ସମୟରେ ପହଞ୍ଚନ୍ତି। ଆପଣ ଦେଖିଥିବେ କେହି ସମୟ ପୂର୍ବରୁ ଦେବ ଦମ୍ପତିଙ୍କ ଯୁଗଳ ବେଶ ଯେତେବେଳେ ଧାରଣା କରିଛନ୍ତି ତାଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶନ କରିସାରିଲା ପରେ ଦେଖୁଥିବେ ବର୍ତ୍ତମାନ ସମୟରେ ମାତା ପାର୍ବତୀଙ୍କ ତାଙ୍କ ପରିବାର ଲୋକଙ୍କ ସହିତ ଦେଖୁଥିବେ ଆଲୋଚନା କରୁଛନ୍ତି। ସାଙ୍ଗରେ ଆପଣ ଦେଖିଥିବେ ଯେ ପୂର୍ବରୁ ଶାନ୍ତିନଗରର ଗୁପ୍ତେଶ୍ୱର ବାବାଙ୍କ କନ୍ୟା ଘରେ ପହଞ୍ଚିଥିଲେ, ସେଠି ମଧ୍ୟ ଗୁପ୍ତେଶ୍ୱର ବାବାଙ୍କ ଯୁଗଳ ଦର୍ଶନ ଯୁଗଳ ବେଶ ଦର୍ଶନ କରିସାରିବା ପରେ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏଠି ମଧ୍ୟ ଆପଣ ଦେଖନ୍ତୁ ସେହି ତମାମ ଚିତ୍ର ଯେ ଏଠି ମଧ୍ୟ ଯେତେବେଳେ ବିଳମ୍ବିତ ରାତିରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି, କାହିଁକିନା ବ୍ରହ୍ମ ମୁହୂର୍ତ୍ତରେ ବିବାହ ସମ୍ପନ୍ନ ହୋଇଛି। ବିଳମ୍ବିତ ରାତିରେ ଆପଣ ଦେଖିଥିବେ ବିରାଟ ପଟୁଆର ସହ ଶୋଭାଯାତ୍ରା ଆସିଥିଲେ, ବର ବେଶରେ ସଜେଇ ହୋଇଥିଲେ ଦେବଦେବ ମହାଦେବ, ବର ବେଶରେ ସଜେଇ ହୋଇକି ମରାଠି ଆସିଥିଲେ ମାତା ପାର୍ବତୀଙ୍କ ଘରକୁ। ଆଉ ଆଜି ଦେଖୁଥିବେ ଯେ ଯେତେବେଳେ ବିବାହ ବ୍ରହ୍ମ ମୁହୂର୍ତ୍ତରେ ସରିଛି, ବର୍ତ୍ତମାନ ସମୟରେ ଦେବଦେବ ମହାଦେବ ମାତା ପାର୍ବତୀ ତାଙ୍କର ସରିଲା ପରେ ଦୁଇଙ୍କ ଯୁଗଳ ରୂପ ବର୍ତ୍ତମାନ ସମୟରେ ଧାରଣ କରିଛନ୍ତି। ଆଉ ଏ ଯୁଗଳ ରୂପକୁ ଧାରଣ ଯୁଗଳ ରୂପକୁ ଦର୍ଶନ କରିବା ପାଇଁ ମଧ୍ୟ ପହଞ୍ଚନ୍ତି। ସମ୍ବଲପୁରର ବିଭିନ୍ନ ଷଷ୍ଠୀ କମିଟିର ଯେଉଁ ରହିଛନ୍ତି ମାତା ପାର୍ବତୀଙ୍କ ଘରକୁ ଯାଉଛନ୍ତି, ଆଉ ସେଠି ଦର୍ଶନ କରୁଥିବେ ଦେଖୁଥିବେ ଚିତ୍ର ଯେ କିଭଳି ମାତା ପାର୍ବତୀଙ୍କ ପରିବାର ସହ ଦେଖୁଥିବେ ଆପଣ ଆଲୋଚନା କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ୟା ପରେ କୁଲୁତକାନି ସ୍ଥିତ ମଧ୍ୟ ମାତା ପାର୍ବତୀଙ୍କ ଘରକୁ ଯିବେ। ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ଗସ୍ତ କରି ପ୍ରସ୍ତୁତି ସମୟରେ ଏଥର ମଧ୍ୟ ତମାମ ସେ ଚିତ୍ର ସାମ୍ନା କରୁଛି। ଏଥର ମଧ୍ୟ ଆପଣ ଦେଖନ୍ତୁ ଭୋର ସକାଳେ ସମ୍ବଲପୁରକୁ ପହଞ୍ଚିଥିଲେ ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ। ଏବେ ଆପଣ ଦେଖୁଥିବେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କନ୍ୟା ଘରକୁ ଯାଉଛନ୍ତି। ଆପଣ ଦେଖିଥିବେ ପ୍ରଥମେ ଶାନ୍ତିନଗର ଗୁପ୍ତେଶ୍ୱର ବାବାଙ୍କ କନ୍ୟା ଘର ନିହାତି ଭାବରେ ମଳୟ ଆମେ ଏ ଦୃଶ୍ୟ ଦେଖିପାରୁଛୁ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲାରେ ଶୀତଳଷଷ୍ଠୀ ଯାତ୍ରାର ବିଭିନ୍ନ ସ୍ଥାନରେ ଦେବଦମ୍ପତିଙ୍କୁ ଦର୍ଶନ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ ଏବଂ କିଛି ସମୟ ତଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ। ବର୍ତ୍ତମାନ ସେ କନ୍ୟାଙ୍କ ପିତାଙ୍କ ଘରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ କନ୍ୟାଙ୍କ ପିତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଆଜି ଆହୁରି ମଧ୍ୟ ଅନେକ ଜାଗାକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ମଳୟ, ଯେମିତି ଆପଣ ଆଲୋଚନା କରୁଥିଲେ, ଏବଂ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ତେବେ ରାତିରେ ଆଜି ବିରାଟ ଶୋଭାଯାତ୍ରାର ମଧ୍ୟ ଏବଂ ନଗର ପରିକ୍ରମାର ମଧ୍ୟ ଦେବଦମ୍ପତିଙ୍କର ପରିକ୍ରମା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।